20 ଟଙ୍କିଆଟା 100 ଟଙ୍କା ଦେଉଛନ୍ତି, ବହୁତ ମୋତେ ଠକି ଦେଲେ, ଠକି ଦେଉଛନ୍ତି ନୁହଁ କି? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଲୋକେଶ ଏକ୍ସପ୍ରେସରେ ମୁଁ ବିପୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବର୍ତ୍ତମାନ ଏକ ନ୍ୟୁ ବ୍ଲଗ୍ରେ। ତ ଆମେ ତ ଏବେ ଆମର ସାଙ୍ଗ ସହିତ ଆମେ ମାର୍କେଟ ବାହାରିଛୁ, ମାର୍କେଟ ଟିକେ ବୁଲାବୁଲି କରିବା, ଜଗନ୍ନାଥଙ୍କ ନୀଳାଦ୍ରି ବିଜେତ ଯେଉଁ ଜଗନ୍ନାଥ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। କାଫି ଗହଳି ବି ଅଛି ଲୋକମାନଙ୍କ, ନୀଳାଦ୍ରି ବିଜେ ଅଛି, ସେଇଥିପାଇଁ ଠାକୁରଙ୍କ ଗହଳି ଚାଲିଛି। ଆମେ ସାଙ୍ଗ ସହିତ ଯାଉଛୁ, ଏଇଟା ଗୋଟେ ଆଫର ଗ୍ରାଇଣ୍ଡର ଆକ୍ଚୁଆଲି ସେଇଟା କ'ଣ କୁହନ୍ତି, ୱାସର ଗୋଟେ ଛିଣ୍ଡି ଯାଇଛି, ସେଇଟା ଗଭରର ରବରଟା ଆଣିବାକୁ ଯାଉଛୁ, ଦୋକାନ ଖୋଜୁଛୁ। ଆମ ସାଙ୍ଗର ସନ୍ଧ୍ୟା ଟାଇମ୍ରେ ବହୁତ ପଇସାର ବହୁତ ଜରୁରତ ହେଲା, ତ ସେଇଥିପାଇଁ ଆମେ ଏଠି ଏଟିଏମ୍ରେ ଲାଇନ୍ ଲଗେଇକି ଠିଆ ହେଇଛୁ। କେତେ ଟଙ୍କା ଆମର ହେ ମାତ୍ର ଚାଲ ଖୋଜବାନୀ ଦୋକାନ, କିଛି ଗ୍ରାଇଣ୍ଡରର କାମ ଅଛି, ଆମେ ପଳାଉଛୁ ଗ୍ୟାସ ଦୋକାନକୁ। ଆମ ଦୋସ୍ତ ପଳାଉଛେ, ଆମ ଗ୍ରାଇଣ୍ଡରର କାମ ଅଛି, ବାକି ସେ ପଳାଉଛନ୍ତି ଗ୍ୟାସ ଦୋକାନକୁ ବୁଝିବାକୁ କ'ଣ ସାମାନ। ଭୋକ ଲାଗିଲାନି ଦୋସ୍ତ, କ'ଣ ଖାଇବା? ଜଲେବି, ଜଲେବି ଖାଇବା ନାହିଁ, ହରିୟାନୀ ଜଲେବି କରୁଛି, ହରିୟାନୀ ଜଲେବି ଖାଇବା। ଫ୍ରେଣ୍ଡ, ଆମେ ଯାଇଥିଲୁ କେତେବେଳେ ଜଲେବି ଖାଇବା ପାଇଁ, ବାକି ସାଙ୍ଗ କହିଲେ ତ ନା ନାଇଁ ମୁଢ଼ି ଖାଇବା ବୋଲା, ତ ଆମେ ସେ ମୋ ସାଙ୍ଗ ପାଖରୁ ମୁଢ଼ି ଆଣିଛୁ, ମୁଢ଼ି ଖାଇ ଖାଇ ଯାଉଛୁ, ଝାଲ ମୁଢ଼ି। ଆଉ କ'ଣ କେମିତି ଲାଗୁଛି ମୁଢ଼ି, ଭଲ ଲାଗୁଛି? ମୋ ଭଲ ବନଉଛୁ ନା, ଏଇଟା ଦେଖନ୍ତୁ ଫ୍ରେଣ୍ଡ ଗୋଟେ ଛୋଟ ପାର୍କଟେ, ମିନି ପାର୍କ ଗୋଟେ ଆଇକିଆର, ପେଟ ଭଲ ଲାନି, ସେଇଥିପାଇଁ ଆମେ ଯାଉଛୁ ଟିକେ କ'ଣ ଖାଇବୁ, ମୁଢ଼ି ମୁଢ଼ି ଖାଇବା ଖତମ ହେଇଗଲା, ତ ପେଟ ଭଲ ଲାନି ବୋଲି ଆମର ସାଙ୍ଗ ଆସିଛନ୍ତି ଚିପ୍ସ ଖାଇବା ପାଇଁ। ଦେଖନ୍ତୁ ଚିପ୍ସ, ଏଇଟା କ'ଣ ଫୁଲକୋବି, ଫୁଲକୋବି ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋ ଦୋସ୍ତ ବର୍ତ୍ତମାନ ଚିପ୍ସ ଖାଇବାରେ ପୁରା ଫୁଲ ବ୍ୟସ୍ତ, ପୁରା ନାଦି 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 ଚାଲିଛନ୍ତି। ଫୁଲକୋବି ଚିପ୍ସ ଭଲ ହେଇଛି, ତ ଆମ ଦୋସ୍ତ ଗୋଟେ ଚକିଆ କଭର ତ ଦରକାର ପଡ଼ୁଛି, ତ ଚକିଆ କଭର ପାଇଁ ଆମେ ଆସିଛୁ, ତ ବର୍ତ୍ତମାନ ଯିବା ଦୋକାନକୁ। ନାଇଁ କେତେ ଟଙ୍କା ଲେଖା ଭାଇ ଯାକ, ଅଲଗା କଲର୍ର ନାହିଁ କି? କଟନ ଦେଖ, ହ୍ୱାଇଟଟା ଏଇଟା ଜଲ୍ଦି ମଳି ହେଇଯିବ, ସଫା କରିବ ଖାଲି ଟିକେ ଅଧିକା। କେତେ ଟଙ୍କା, 120 ନେଇକି ନେବ, ଏଇଟା ହ୍ୱାଇଟଟା
ଗୋଟେ ଗୋଟେ ନା ନେଲେ ଦୁଇଟା ସିଙ୍ଗିଲ୍ ବାଲା ଦଉନ ଦୁଇଟା ନେଲେ କ'ଣ କରିବ ଗୋଟେ ସିଙ୍ଗିଲ୍ ବାଲା ଦଉନ ନବା ସେଇଟା ନବା ପୁରା ତକିଆ କଭର ଦରକାର ପଡ଼ିଲା ସେଇଥିପାଇଁ ଆମେ ଯାଇଥିଲୁ ସେ ଦୋକାନକୁ ତକିଆ କଭର ଗୋଟେ ଆଣିଛୁ ଶହେ ଟଙ୍କା ଦେଇକିରି କୋଡ଼ିଏ ଟଙ୍କିଆଟା ଶହେ ଟଙ୍କା ଦେଉଛନ୍ତି ବହୁତ ଠକି ଦେଲେ ଠକି ଦେଉଛନ୍ତି ନୁହଁ କି ଦୋସ୍ତ ନେଇଥିଲି କିଛି କାର୍ଯ୍ୟ ନାହିଁ ଠିକ ଅଛି ହଁ ହଉ ଠକନ୍ତୁ ଆଉ ତୁମ ବହୁତ ପଇସା ତ ସେଥିପାଇଁ ଠକୁଛନ୍ତି ଆଉ ଫାଇନାଲି ଆମେ ଏବେ ରୁମ୍କୁ ପହଞ୍ଚି ଆସିଲୁଣି ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା କରିବେନି ଜୟ ଜଗନ୍ନାଥ ଜୟ ଜଗନ୍ନାଥ।